ନମସ୍କାର ସମସ୍ତଙ୍କୁ ମୋର ବୟୋଜ୍ୟେଷ୍ଠମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆସନ୍ତାକାଲି ରାମନବମୀ, ରାମନବମୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। କୋରାପୁଟ ଜିଲ୍ଲା ଏକ ଭାଇଚାରା ଜିଲ୍ଲା, ବିଶେଷ କରି ଜୟପୁର ସହର ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଖ୍ୟ ସହର। ଏ ସହରରେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଆମେ ସମସ୍ତେ ଭାଇ ଭାଇ ଭାଇଚାରାରେ ବଞ୍ଚୁଛେ। ଆସନ୍ତାକାଲି ରାମନବମୀର ପୂଜା ହେବ। ଏଇଠି ଆମେ ଶାନ୍ତି ଶୃଙ୍ଖଳା ସ୍ନେହ ଶ୍ରଦ୍ଧା ଭାବ ମୈତ୍ରୀରେ ଆମେ ପାଳନ କରିବା ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ, ସମସ୍ତେ ସହଯୋଗ କରି ସବୁ ଜାତି ଧର୍ମ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରି ଶାନ୍ତି ଶୃଙ୍ଖଳା ତାଙ୍କୁ ସମାପନ କରିବା। ଇଏ ହେଉଛି ମୋର ସମସ୍ତଙ୍କୁ ପୁନର୍ବାର ରାମନବମୀର ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବିଧାନସଭାରେ ମୁଁ ଅଛି ଏବଂ ସେଇଥିପାଇଁ ଉପସ୍ଥିତ ହୋଇପାରୁନି ଏବଂ ମୋର ପୁଅର ଆସନ୍ତାକାଲି ରାମନବମୀରେ ମୋ ପୁଅର ଶ୍ରାଦ୍ଧ ଦିବସ, ସେହି ହିସାବରେ ମୁଁ କୌଣସି ଜାଗାରେ ଯୋଗ ଦେଇପାରୁନି, ଏଥିପାଇଁ ମୋତେ କ୍ଷମା କରିବେ। ଜୟ ହିନ୍ଦ।